କ'ଣ ସତରେ ବଡ଼ ବଡ଼ ଯାତ୍ରା ମଞ୍ଚରେ ଏମିତି ହୁଏ? ଆଜି ସକାଳୁ ଉଠି ଦେଖେ ତ ଚାରିଆଡ଼େ କେବଳ ଧୂଆଁ ଦେଖାଯାଉଥିଲା। ଭାବିଲେ ଏଗୁଡ଼ାକ ଧୂଆଁ, କିନ୍ତୁ ନାଇଁ ରେ, ଇଏ ତ କୁହୁଡ଼ି। ଯେହେତୁ ଏବେ ଆମ ଭଦ୍ରକରେ କାଳୀ ପୂଜା ଚାଲିଛି, ଇଏ ସାର୍ ଆମର କାଲିଠି ଯାଇଥିଲେ ପୂଜା ଦେଖିବା ପାଇଁ ଆଉ ରାତିରେ ଯାତ୍ରା ଦେଖି ଏବେ ଫେରୁଛନ୍ତି ଘରକୁ। ନିଜେ ତ ଯାତ୍ରା ଦେଖିଲେ ଆଉ ମୋ ଲାଗି କିଛି ନ ଆଣି ଇଏ ଟିକେଟ୍ ମୋ ହାତରେ ଧରେଇଦେଲେ। ମୁଁ କହିଲି, ଆଉ କିଛି ନାହିଁ, କାଳୀ ପୂଜା ଦେଖିତେ ଗଲ ଆଉ ଖାଲି ହାତରେ ଫେରି ଆସିଲ? ଆଉ ସେ କେମିତିକା ଯାତ୍ରା କେଜାଣି ଦେଖିଲେ, ଦିନ ସାରା ସେଇ କଥା ଗପି ଗପି ମୋ ମୁଣ୍ଡଟା ପୁରା ଖରାପ କରିସାରିଲେଣି। କହୁଛନ୍ତି, ଯାତ୍ରାରେ ଏମିତିକା ଦୁଃଖଦାୟକ ସିନ୍ ଥିଲା ଯେ ମୁଁ ଦେଖୁଥିଲି ଆଉ କାନ୍ଦୁଥିଲି। ମୁଁ କହିଲି, ଆରେ ଆରେ, ସେଇଥିପାଇଁ ବୋଧେ ଆଖି ଗୁଡ଼ାକ ବାହାରକୁ ଆସିବା କଥା କିନ୍ତୁ ଭୁଲରେ ଭିତରକୁ ପଳେଇଛି। ଆଉ ମୁଁ ବି ମନେ ମନେ ଭାବିଲି, ସତରେ କ'ଣ ବଡ଼ ବଡ଼ ଯାତ୍ରା ମଞ୍ଚରେ ଏମିତି ହୁଏ? ଆଉ ଇଏ ଛୁଆ ତ ସବୁବେଳେ ମୋରି ପଛରେ ହିଁ ଲାଗିଥାଏ। ମୋ କାମ ମୋତେ ଠିକ୍ସେ କରେଇ ଦେଉନି। କହୁଛି, ମାମା, ମୁଁ ତ ସବୁ କାମରେ ସାହାଯ୍ୟ କରିବି। ମୋ ବୁଦ୍ଧି ଘରୁ ବୁଦ୍ଧି ଟିକେ ଖର୍ଚ୍ଚ କରି ଭାବିଲି, ଆମ ଗଛର ଲେମ୍ବୁମାନଙ୍କର ହାଲଚାଲ କ'ଣ ଟିକେ ବୁଝି ଆସିବା। ଲେମ୍ବୁ ଗୁଡ଼ାକ ତ ଠିକ୍ ଠାକ୍ ଥିଲା। ଆରେ ଆରେ, ଏ ଲେମ୍ବୁଟା ତ ମୋତେ ନ ଦେଇକି ପୁରା ଶୁଖି ଯାଇଛି। ବୋଧେ ଏଇ ଲେମ୍ବୁଟା ତା ଖାଇବା ଛଡ଼େଇକି ଖାଇ ଦେଇଛି। ସେଇଥିପାଇଁ ଦେଖୁନାହାନ୍ତି କେମିତି ହୁଷ୍ଟପୁଷ୍ଟ ହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।